କୁହୁଡ଼ି ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ପୁରାତନ ଛାତ୍ର ସଂସଦର ସଭାପତି ତଥା ବରିଷ୍ଠ ଆଇନଜୀବୀ ମନୋଜ କୁମାର ମାନସିଂ ସଭା ପରିଚାଳନା କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂତନ ଅଡିଟୋରିୟମ ବିଷୟରେ ଆଲୋଚନା ହେବା ସହିତ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ, ସଭ୍ୟ ଚାନ୍ଦା, ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପ୍ରଧାନ ଶିକ୍ଷକ ରଘୁନାଥ ସ୍ୱାଇଁ ପଡ଼ି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ କରିବା ଓ ସ୍କୁଲ ପଡ଼ିଆ ପରିସରରେ ଆଲୋକୀକରଣ କରିବା ପାଇଁ କହିଥିଲେ। ସଭାପତି ମନୋଜ ମାନସିଂ ଅଡିଟୋରିୟମ ପାଇଁ ପୁରାତନ ଛାତ୍ର ସଂସଦର ସ୍ଥାୟୀ ସଭାପତି ପୂର୍ବତନ ଚିଲିକା ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଟାଙ୍ଗୀ ବିଡିଓଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର ଭୁଜବଳ ଅଡିଟୋରିୟମ ପାଇଁ ଆଇନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ପୁରାତନ ଛାତ୍ର ସଂସଦର ସଭାପତି, ସମ୍ପାଦକ, ସହ ସମ୍ପାଦକ, ସମସ୍ତ ସଭ୍ୟଙ୍କ ପ୍ରଚେଷ୍ଟାରେ ହୋଇଛି ବୋଲି କହିଥିଲେ। ପବିତ୍ର କୁମାର ସ୍ୱାଇଁ, ନିଶି ରଞ୍ଜନ ବଳବନ୍ତରାୟ, ରତ୍ନାକର ସାମନ୍ତରାୟ, ସାମ୍ବାଦିକ ରମେଶ ନାଇଡୁ, ବଲ୍ଲଭିକାନ୍ତ ସେନ, ଭୀମସେନ ରାଉତରାୟ, ପ୍ରସନ୍ନ ସୁବୁଧି, ହେମନ୍ତ ଜେନା, ପ୍ରଭାକର ମହାରଣା, ଲକ୍ଷ୍ମୀଧର ଦାସ, କିଶୋର ନାୟକ, ପବିତ୍ର ମୋହନ ଭୁଜବଳ ଓ ଦାଶରଥୀ ନାଇଡୁ ପ୍ରମୁଖ ଉପସ୍ଥିତ ଥିଲେ।